ବର୍ଷକ ପରେ ପୁଣି ଭୟ ବଢ଼ାଇଲା କରୋନା। କମିଛି କରୋନାର କୋପ, ହେଲେ କମିନି ପୁଣି ସଂକ୍ରମଣର ଭୟ। ସତର୍କ ନହେଲେ କରୋନା ପୁଣି ଭୟଙ୍କର ରୂପ ନେଇପାରେ, ସେଥିପାଇଁ ଅଧିକ ସତର୍କ ରହିବାକୁ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି ସରକାର। ଏହି କ୍ରମରେ ଟେଷ୍ଟ ସଂଖ୍ୟା ବଢ଼ାଇ ଦିନକୁ 7300 ଆର୍ଟିପିସିଆର ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଉରକେଲା, କଟକ, ଭୁବନେଶ୍ୱର, ପୁରୀରେ ସେରୋ ସର୍ଭେ ପାଇଁ ପ୍ରସ୍ତାବ ଦିଆଯାଇଛି। ଦେବଗଡ଼ ଓ ନୟାଗଡ଼ରେ ଆର୍ଟିପିସିଆର ଟେଷ୍ଟିଂ ଲାବରେଟୋରୀ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଟେଷ୍ଟିଂ କିଟ୍ ଯାହା ଦରକାର ତାକୁ କିଣିବା ପାଇଁ ରାଜ୍ୟ ଔଷଧ ନିଗମକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଏଇ ଯେଉଁ ପରିସ୍ଥିତି ଆସିଛି, ଏତାକୁ ମାଇ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ହେଲ୍ଥ ଡିପାର୍ଟମେଣ୍ଟ। ଏବଂ ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ଫିକ୍ସ କରିଛୁ ଯେ 7300 ଆର୍ଟିପିସିଆର ଟେଷ୍ଟ ଦିନକୁ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କଥା ହେଉଛି, ଡାଇରେକ୍ଟର ଆର୍ଏମ୍ଏସ୍ସି ସେଲ୍ ସବମିଟ୍ ପ୍ରପୋଜାଲ୍ ଫର୍ ଅଣ୍ଡରଟେକିଂ ସେରୋ ସର୍ଭେ ଇନ୍ ଦ ପ୍ଲେସ୍ ଲାଇକ୍ ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର, ପୁରୀ ଆଣ୍ଡ ଅଦର ପ୍ଲେସେସ୍ ଇନ୍ ଦ ଷ୍ଟେଟ୍। ଦି ଆର୍ଟିପିସିଆର ଟେଷ୍ଟିଂ ଲାବୋରେଟୋରୀ ଇନ୍ ଦେବଗଡ଼ ନୟାଗଡ଼ ସେଲ୍ ବି ମେଡ୍ ଫଙ୍କସନାଲ୍ ୱିଥଆଉଟ୍ ଡିଲେ, ଏବଂ ପ୍ରଫେସର ବ୍ରଜ ଦାସ ଆଡିସନାଲ୍ ଡିଏମ୍ସି ଟୁ କୋଡିନେଟ୍ କରିବେ। ମାର୍ଚ୍ଚ 15, 2020 ବଡ଼ଗଡ଼ରୁ ଚିହ୍ନଟ ହୋଇଥିଲେ ରାଜ୍ୟର ପ୍ରଥମ କରୋନା ରୋଗୀ। ଇଟାଲୀ ଫେରନ୍ତା ଯୁବକ ଦେବାଶିଷ କରୋନାରେ ଆକ୍ରାନ୍ତ ହେବା ଚିହ୍ନଟ ହେବା ପରେ ଖେଳିଗଲା ଆତଙ୍କ। କ୍ୟାପିଟାଲ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଚାଲିଲା ରାଜ୍ୟର ପ୍ରଥମ କରୋନା ରୋଗୀଙ୍କ ଚିକିତ୍ସା। 2-3 ଦିନ ପରେ ଏମ୍ସରେ ଭର୍ତ୍ତି ହେଲେ ଆଉ ଜଣେ ବିଦେଶ ଫେରନ୍ତା କରୋନା ଆକ୍ରାନ୍ତ। ଚାହୁଁ ଚାହୁଁ ଭୁବନେଶ୍ୱରରେ ମାଡ଼ିଲା କରୋନା, ହଟ୍ସ୍ପଟ୍ ପାଲଟିଗଲା ସୂର୍ଯ୍ୟନଗର ଓ ବମିଖାଲ। ଆଗ ଅପେକ୍ଷା ଲୋକମାନେ ଯେଉଁ ଭୟଭୀତ ଥିଲେ, ତାଙ୍କ ଭିତରେ ଯେଉଁ କୁକୁଆ ଭୟ ଥିଲା ଯେତେବେଳେ ମୁଁ ସଂକ୍ରମିତ ଥିଲି, ତ ଏବେ ବହୁତ ପରିବର୍ତ୍ତନ ଆସିଛି ଏବଂ ଲୋକମାନଙ୍କ ଭିତରେ ସେ ଭୟ ଆଉ ଦେଖିବାକୁ ମିଳୁନି। ଆଉ ମୋତେ ବି ସେ ସମୟରେ ବହୁତ ମନେକର ସହିବାକୁ ପଡ଼ିଥିଲା, ଯେମିତିକି ଯେହେତୁ ମୁଁ ଫାଷ୍ଟ କୋଭିଡ୍ ଆକ୍ରାନ୍ତ ଥିଲି ଏବଂ ଗୋଟେ କୁକୁଆ ଭୟ ଖେଳି ଯାଇଥିଲା ଆମ ସମାଜରେ, ଆମ ରାଜ୍ୟରେ, ଏବଂ ଲୋକମାନେ ମୋତେ ବହୁତ ରିମର୍ ସ୍ପ୍ରେଡ୍ ହୋଇଥିଲା ମୋ ବିରୁଦ୍ଧରେ, ତ ସେଇଟା ମୋତେ ଟିକିଏ ବାଧିଥିଲା। ସମସ୍ତେ ନିଜ ସ୍ୱାସ୍ଥ୍ୟକୁ ନେଇ ସତର୍କତା ରହିବା ଦରକାର, ଯେହେତୁ ଏଇଟା ଗୋଟେ ହାଇଲି ସ୍ପ୍ରେଡେବୁଲ୍ ଡିଜିଜ୍। ହଁ, ଆମକୁ ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ହେବ, କିନ୍ତୁ ସେମାନେ ରୋଗୀମାନଙ୍କୁ ଯେଉଁ ସୋସିଆଲ୍ ଷ୍ଟିଗ୍ମା କରୁଥିଲେ ଏବଂ ରିୟୁମର୍ ସ୍ପ୍ରେଡ୍ ହେଉଥିଲା, ମୋ ନାଁରେ ବହୁତ ରିୟୁମର୍ ସ୍ପ୍ରେଡ୍ ହୋଇଛି, ଯେଉଁଟାକି ମୁଁ ନିଜେ କେବେ ମନେକର ସେଇଟା ମାନେ ସେମିତି କାମ କିଛି କରିନି। ତ ଆମ ସମାଜରେ କେମିତି ଆମେ ପରସ୍ପର ପ୍ରତି ସହାନୁଭୂତି ସଦ୍ଭାବନା ରଖିବା, ଏ ଦିଗରେ ଲୋକମାନେ ଧ୍ୟାନ ଦିଅନ୍ତୁ ଏବଂ ସୁସ୍ଥ କେମିତି ରହିବେ ତାକୁ ଧ୍ୟାନ ଦିଅନ୍ତୁ। ଗତ 2 ମାସ ଭିତରେ ସମ୍ପୂର୍ଣ୍ଣ ଦେଶରେ କିଛି ପରିମାଣରେ ସଂକ୍ରମଣ ବଢ଼ିଛି। ବର୍ତ୍ତମାନ ସମଗ୍ର ଦେଶରେ 24 ଘଣ୍ଟାରେ ପ୍ରାୟ 24,000 କେସ୍ ଚିହ୍ନଟ ହେଉଛି। କେବଳ 5ଟି ରାଜ୍ୟରୁ ହାରାହାରି 85% ଚିହ୍ନଟ ହେଉଛନ୍ତି। ତେବେ ଢିଲାପଣ ଯୋଗୁଁ ଓଡ଼ିଶାରେ ସଂକ୍ରମଣ ବଢ଼ିପାରେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆମର ପ୍ରାୟ 24 ଘଣ୍ଟାରେ 24,000ରୁ ଅଧିକା ବର୍ତ୍ତମାନ ନୂଆ କେସ୍ ଡିଟେକ୍ସନ ହେଉଛି ସାରା ଭାରତର ଖବର। ତା ଭିତରେ ହାରାହାରି 7 ବା 8 ରାଜ୍ୟ ଭିତରୁ ଆମକୁ 3ଟି ରାଜ୍ୟରୁ ହରା, ଯଦି 5ଟା ରାଜ୍ୟ ଆପଣ ନେବେ ସେଥିରୁ 85% ରୋଗୀ ଆମର ଆସୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଠିକ୍ ହେବନି, ଇଏ ସେକେଣ୍ଡ ୱେଭ୍ ହେଉଛି ବା ସେଟା ଲୋକାଲ ଗୋଟେ ସ୍ପାଇକ୍ ହେଇଛି, ବର୍ତ୍ତମାନ କହିବା ଡିଫିକଲ୍ଟ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଅନଲକ୍ ଯୋଗୁଁ ଲୋକମାନଙ୍କ ଯାତାୟାତ ବଢ଼ିଛି, ଲୋକଙ୍କ ଭିତରେ ଟିକେ ଢିଲା ଭାବ ଆସିଛି, ତେଣୁ ସମ୍ଭାବନା ଅଛି ଆମର ବି ବଢ଼ିପାରେ। ତେବେ 1 ବର୍ଷ ଭିତରେ ଲକ୍ଡାଉନ୍ ଓ ସଟ୍ଡାଉନ୍ ଭିତରେ ଅନେକ ଲୋକ ଜୀବିକା ହରାଇଛନ୍ତି, ତେଣୁ ସତର୍କ ନ ରହିଲେ ଅନ୍ୟ ରାଜ୍ୟ ପରି କରୋନା ପୁଣି ଓଡ଼ିଶାରେ ବି କାୟ ମେଲାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।